ସମସ୍ତଙ୍କୁ ମୋର ନମସ୍କାର। ଜୁନ୍ 7 ରୁ 11 ଶ୍ରେଣୀ ପାଇଁ ନାମ ଲେଖାଇବା ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ପାଇଁ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି, କିନ୍ତୁ କୌଣସି ଇନଫର୍ମେସନ୍ ବାବଦରେ ସାମ୍ସରେ ଅପଡ଼େଟ୍ ହୋଇନାହିଁ। କିଛି ଦିନ ପରେ ଏହି ବାବଦରେ ମଧ୍ୟ ସାମ୍ସ ସାଇଟ୍ରୁ ଆମେ ଅପଡ଼େଟ୍ ପାଇପାରିବା। ଫର୍ମ ପକାଇବା ପୂର୍ବରୁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥାଏ ଯେ କେଉଁ କଲେଜ ମିଳିବ, କେଉଁ କଲେଜର କଟ୍ ଅଫ୍ କେତେ, ବା କେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ମୋତେ ସିଟ୍ ମିଳିବ ବା ଆଡ଼ମିସନ୍ ମିଳିବ। ସେହିସବୁ ବାବଦରେ ତୁମକୁ ସବିଶେଷ ତଥ୍ୟ ପାଇବା ପାଇଁ ହେଲେ ସାମ୍ ସାଇଟ୍କୁ ଭିଜିଟ୍ କରି ତୁମେ କେଉଁ HSSରେ ଗତ ବର୍ଷ କେତେ ପରସେଣ୍ଟେଜ୍ କଟ୍ ଅଫ୍ ଯାଇଥିଲା ଏବଂ କେଉଁ HSSରେ କେଉଁ ଷ୍ଟ୍ରିମ୍ରେ କେତେ ସିଟ୍ ରହିଛି, କେଉଁ କେଉଁ ସବଜେକ୍ଟ ରହିଛି, ସେ ବିଷୟରେ ତଥ୍ୟ ତୁମେ ପାଇପାରିବ। ଏବେ ତାହେଲେ ଦେଖିବା କେମିତି ଏହି ତଥ୍ୟ ଗୁଡ଼ିକୁ ସାମ୍ ସାଇଟ୍ରୁ ଆମେ ପାଇପାରିବା। ପ୍ରଥମେ ଆମକୁ ଯେକୌଣସି ବ୍ରାଉଜିଂ ସଫ୍ଟୱେୟାର୍ରେ ଆମକୁ ଟାଇପ୍ କରି ନେବା ପାଇଁ ପଡ଼ିବ, ସାମ୍ସ ଓଡ଼ିଶା ବୋଲି ଆମକୁ ଟାଇପ୍ କରି ନେବା ପାଇଁ ପଡ଼ିବ। ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ଆମେ ଯେତେବେଳେ ସର୍ଚ୍ଚ କରିବୁ ଏହି ୱେବସାଇଟ୍ଟିକୁ, ତୁମେ ପାଇପାରିବ। ଏଠାରେ ଦେଖ ଯେମିତି ତଳେ ରହିଛି, ପ୍ରଥମେ ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ତା ତଳେ ଦେଖ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ୱେବସାଇଟ୍ଟି ଖୋଲିବ, ଖୋଲିଲା ପରେ ତୁମେ ସେଠି ପାଇବ ଯେଉଁ ହାୟର ଏଜୁକେସନ୍ର ଗୋଟେ ଆଇକନ୍, ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ର ଆଇକନ୍, ଆଉ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନୋଲୋଜି ଏଜୁକେସନ୍ର ଆଇକନ୍। ତେଣୁ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ରେ ହାୟର ସେକେଣ୍ଡାରୀ ଏଜୁକେସନ୍ ବା ପ୍ଲସ୍ ଟୁ ଆଇକନ୍ ମଧ୍ୟ ଉପରେ ଥିବ। ତେଣୁ ସେଇ ପ୍ଲସ୍ ଟୁ ଆଇକନ୍ ଉପରେ କ୍ଲିକ୍ କଲା ପରେ ତୁମେ ଏଇଠି ଦେଖିପାରୁଥିବ ଏଇଭଳି ଆସୁଛି ଆମର ଡିଷ୍ଟ୍ରିକ୍ଟ HSS ଏବଂ ଇଣ୍ଡିଭିଜୁଆଲ HSS ପ୍ରୋଫାଇଲ୍। ଯଦି ତୁମେ ଜାଣିବା ପାଇଁ ଚାହୁଁଥିବ ସେଇ HSSର ପ୍ରୋଫାଇଲ୍ କ'ଣ ରହିଛି, ସେ ବିଷୟରେ ତଥ୍ୟ ଯଦି ପାଇବା ପାଇଁ ଚାହୁଁଥିବ, ଯେଉଁ HSSରେ ଚାହୁଁଥିବ ତୁମେ ସେଇଠି ସିଲେକ୍ଟ କରିନେବ ସେଇ HSS କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ HSSର ନାଁ କ'ଣ ଏଇ ଡ୍ରପ୍ଡାଉନ୍ରୁ ସିଲେକ୍ଟ କରିନେଲା ପରେ, ଯେମିତି ମୁଁ ଏଠି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଧର ଯେଉଁ FM ହାୟର ସେକେଣ୍ଡାରୀ ସ୍କୁଲ ବିଷୟରେ ଜାଣିବା ପାଇଁ ଚାହୁଁଛି, ସିଲେକ୍ସନ୍ କରିସାରିଲା ପରେ ସେଇ HSSର ପ୍ରିନ୍ସିପାଲ୍ଙ୍କ ନାଁ, ଆଡ଼ମିସନ୍ ଇନଚାର୍ଜଙ୍କ ନାଁ, DEOଙ୍କ ନାଁ ଏବଂ ସିଟ୍ ସମ୍ବନ୍ଧୀୟ ଇନଫର୍ମେସନ୍, ଯେମିତିକି ଆର୍ଟ୍ସର ସାଇନ୍ସରେ କମର୍ସରେ ଯାହା ଯାହା ଷ୍ଟ୍ରିମ୍ ସେଇ HSSରେ ଥିବ ତା'ର ଷ୍ଟ୍ରେଙ୍ଗଥ୍ କେତେ ରହୁଛି, ପିଲାମାନଙ୍କ ପାଇଁ କେତେ ସିଟ୍ ରହିଛି ସେଗୁଡ଼ିକ ଦେଖାଇବ, ପ୍ଲସ୍ କେଉଁ କେଉଁ ସବଜେକ୍ଟରେ କେତେ ଲେଖାଏଁ ସିଟ୍ ଅଛି, ଆର୍ଟ୍ସ ସାଇନ୍ସ କମର୍ସ ଯାହା ଯାହା ଷ୍ଟ୍ରିମ୍ ସେ HSSରେ ରହିଛି, ପ୍ରତ୍ୟେକ ଷ୍ଟ୍ରିମ୍ ନିମନ୍ତେ କେତୋଟି ଆମର ସିଟ୍ ରହିଛି, ପ୍ରତ୍ୟେକ ଷ୍ଟ୍ରିମ୍ର ପ୍ରତ୍ୟେକ ସବଜେକ୍ଟ ନିମନ୍ତେ କେତୋଟି ସିଟ୍ ରହିଛି ସେଗୁଡ଼ିକ ମଧ୍ୟ ତୁମେ ଦେଖିପାରିବ ଏବଂ ଆଡ଼ମିସନ୍ ଫି ପ୍ରତ୍ୟେକ କ୍ୟାଟେଗୋରିର ପିଲାମାନଙ୍କ ନିମନ୍ତେ ଆଡ଼ମିସନ୍ ଫି କେତେ ରହିଛି, ହଷ୍ଟେଲ୍ ଫି କେତେ ରହିଛି, ରିଆଡ଼ମିସନ୍ ଫି କେତେ ରହିଛି, ସେ ସମ୍ବନ୍ଧୀୟ ସୂଚନା ମଧ୍ୟ ତୁମେମାନେ ସେଇଠୁ ସେଇ HSSର ପ୍ରୋଫାଇଲ୍ରୁ ତୁମେ ପାଇପାରିବ। HSS ପ୍ରୋଫାଇଲ୍ ପରେ ତୁମେ ଦେଖିବ ତଳକୁ ଦିଆଯାଇଛି କଟ୍ ଅଫ୍ ମାର୍କ ସମ୍ବନ୍ଧୀୟ ସୂଚନା ମଧ୍ୟ ଦିଆଯାଇଛି। କଟ୍ ଅଫ୍ ମାର୍କ ସମ୍ବନ୍ଧୀୟ ସୂଚନା ତୁମର ବିଭିନ୍ନ କ୍ୟାଟେଗୋରିରେ ବିଭିନ୍ନ ଷ୍ଟ୍ରିମ୍ରେ କିଭଳି ଭାବେ କଟ୍ ଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ ଗୁଡ଼ିକରେ, ସେ ସମ୍ବନ୍ଧୀୟ ସୂଚନା ମଧ୍ୟ ତୁମେ ସେଠି ପାଇବ। ତା ତଳକୁ ଦେଖିବ HSSର ହଷ୍ଟେଲ୍ ଇନଫର୍ମେସନ୍ ବାବଦରେ, କେଉଁ କ୍ୟାଟେଗୋରିର ପୁଅ କିମ୍ବା ଝିଅ ପାଇଁ, କେଉଁ ଷ୍ଟ୍ରିମ୍ର ପୁଅ ଝିଅ ପାଇଁ ହଷ୍ଟେଲ୍ରେ କେତୋଟି ସିଟ୍ ରହିଛି ସେ ବାବଦରେ ମଧ୍ୟ ସେଠାରେ ସୂଚନା ତୁମକୁ ଦିଆଯାଇଛି, ସେଥିରୁ ତୁମେ ସେ ବାବଦରେ ସୂଚନା ମଧ୍ୟ ପାଇପାରିବ। ଏବେ ତାହେଲେ ଦେଖିବା HSS ୱାଇଜ୍ କେଉଁ HSSରେ କେତେ କଟ୍ ଅଫ୍ ଯାଇଛି, ତାକୁ ଆମେ ଷ୍ଟ୍ରିମ୍ ୱାଇଜ୍ ମଧ୍ୟ ତାକୁ ଆମେ କେମିତି ଜାଣିବା, କେଉଁ ଷ୍ଟ୍ରିମ୍ରେ କେଉଁ HSSରେ କେତେ କଟ୍ ଅଫ୍ ଯାଇଛି ତାକୁ ଜାଣିବା ପାଇଁ ତୁମକୁ ସେଇ ଯେଉଁ ସାମ୍ ସାଇଟ୍ର ତୁମେ ହାୟର ସେକେଣ୍ଡାରୀ ଏଜୁକେସନ୍ ଖୋଲିଥିଲ ବା ପ୍ଲସ୍ ଟୁ ଆଡ଼ମିସନ୍ କଥା ବାବଦରେ ଖୋଲିଥିଲ ସାମ୍ସରେ, ତଳକୁ ସଭା ତଳକୁ ପଳାଇ ଆସିବ। ପଳାଇ ଆସିଲା ପରେ HSS ୱାଇଜ୍ କଟ୍ ଅଫ୍ ମାର୍କ ଦେଖିବ ସେକେଣ୍ଡରେ ଅଛି, ପ୍ରଥମେ ଅଛି HSS ୱାଇଜ୍ ଷ୍ଟ୍ରେଙ୍ଗଥ୍ ଆଡ଼ମିସନ୍ ଭେକେନ୍ସି, ଯଦି HSSର ଷ୍ଟ୍ରେଙ୍ଗଥ୍ କେତେ ଭେକେନ୍ସି କେତେ ଆମେ ଯେମିତି ପୂର୍ବରୁ ଦେଖିଲେ ସେ ବାବଦରେ ମଧ୍ୟ ସୂଚନା ପାଇପାରିବ ସେଠାରେ। ନହେଲେ ତୁମେ ଯଦି ଜାଣିବା ପାଇଁ ଚାହିଁବ HSS ୱାଇଜ୍ କଟ୍ ଅଫ୍ କେତେ ସବୁ ଯାଇଛି, ତାହେଲେ ତା ଉପରେ କ୍ଲିକ୍ କଲେ ଏମିତି ଗୋଟେ ପେଜ୍ ଖୋଲିବ, ଧରାଯିବ ଏଠି ସାଇନ୍ସରେ 2023-24 ମୁଁ BJB କଲେଜରେ କେତେ କଟ୍ ଅଫ୍ ଯାଇଥିଲା ସେଇ ବାବଦରେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛି। ତେଣୁ ସେଠି ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଲି ଖୋର୍ଦ୍ଧା, ତାପରେ ଯେଉଁ HSS ନେମ୍ରେ ମୁଁ ବର୍ତ୍ତମାନ ସେ ଡ୍ରପ୍ଡାଉନ୍ରୁ BJB କଲେଜ ବା ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ ବା HSS ସେଇଟା ବର୍ତ୍ତମାନ ଖୋଜିବା ପାଇଁ ଯିବି। ଖୋଜିସାରିଲା ପରେ ମୁଁ ବର୍ତ୍ତମାନ ଯେତେବେଳେ 100 ଉପରେ କ୍ଲିକ୍ କରିବି, କଲା ପରେ ଦେଖ ଯେମିତି ଦେଖାଉଛି ସାମ୍ସ କୋଡ଼ ଦେଇଛି, HSS ନେମ୍ ଦେଇଛି ଷ୍ଟ୍ରିମ୍ରେ, ସାଇନ୍ସ ଷ୍ଟ୍ରିମ୍ରେ ଜେନେରାଲ SC, ST, PS, ESM, SDP ସବୁ କ୍ୟାଟେଗୋରିରେ କେତେ ଲେଖାଏଁ କଟ୍ ଅଫ୍ ଯାଇଥିଲା ସେ ବାବଦରେ ସୂଚନା ଦିଆଯାଇଛି। ତୁମେ ଚାହିଁଲେ ସେଠି ଆର୍ଟ୍ସ ଉପରେ କ୍ଲିକ୍ କରି ଆର୍ଟ୍ସର କଟ୍ ଅଫ୍, କମର୍ସର କଟ୍ ଅଫ୍, ସବୁ ଷ୍ଟ୍ରିମ୍ର କଟ୍ ଅଫ୍ ଏଇଭଳି ଭାବେ ତୁମେ ଜାଣିବା ପାଇଁ ପାଇପାରିବ। ଏହିଭଳି ଭାବେ
ତୁମେ ସବୁ ଏଚ୍ଏସ୍ଏସ୍ରେ ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ କିମ୍ବା ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କକୁ ଦେଖି ତୁମେ ଟେନ୍ଥରେ ସିକ୍ୟୁର୍ କରିଥିବା ପରସେଣ୍ଟେଜ୍କୁ ହିସାବକୁ ନେଇ କେଉଁ ଏଚ୍ଏସ୍ଏସ୍ ପାଇଁ ତୁମେ ଫର୍ମ ପକେଇବା ପାଇଁ ଚାହୁଁଛ ତା'ର ଗୋଟେ ଏନାଲିସିସ୍ ତୁମେ କରିନିଅ, ତାପରେ ତୁମେ ଫର୍ମ ପକେଇବା ପାଇଁ